ମୁଁ ନିରାକାର। ଏଇ ଭିଡ଼ିଓରେ ଆପଣଙ୍କୁ ଟେଷ୍ଟିଂ ଲ୍ୟାମ୍ପ ବିଷୟରେ ଜଣାଇବି, ଯାହାଦ୍ୱାରା କି ତୁମେ ଗୋଟେ ଫ୍ୟାନ୍ର କଏଲ୍, ମଟର୍ର କଏଲ୍ ଏସବୁକୁ ତୁମେ ଟେଷ୍ଟ କରିପାରିବ ଇଜିଲି। ଏହା ପାଇଁ କ'ଣ କ'ଣ ଆବଶ୍ୟକ ତାହା ମୁଁ କହି ରଖୁଛି। ପ୍ରଥମେ ଗୋଟେ ଷ୍ଟେଟ୍ ହୋଲ୍ଡର୍ ଆବଶ୍ୟକ, ଏବଂ ତାପରେ ଗୋଟେ ଇଣ୍ଡିକେଟର୍, ଗୋଟେ ସୁଇଚ୍ ଏବଂ ଗୋଟେ ଫାଇଭ୍ ପିନ୍ ଆବଶ୍ୟକ, ଏବଂ ଗୋଟେ ବୋର୍ଡ଼ ଆବଶ୍ୟକ ଏସବୁ ତା ଉପରେ ଲାଗିବା ପାଇଁ। ଏହିଭଳି କଟିଂ ବୋର୍ଡ଼ ମାର୍କେଟରେ ମିଳୁଛି, ତୁମେ ଆଣିପାରିବ। ୱେୟାର ଷ୍ଟ୍ରିପର୍ ସାହାଯ୍ୟରେ ପ୍ରଥମେ ମୁଁ ଏହି ତାରଗୁଡ଼ିକୁ କାଟିକି ରଖିଦେଇଛି ଭିଡ଼ିଓ ବଡ଼ ନ ହେବା ପାଇଁ। ଏବଂ ଏହି ଯେଉଁ ତାର ସବୁ ତୁମେ କପର ୱେୟାରର ନେଇପାରିବ, ଚାରିଖଣ୍ଡ ତାର ଆବଶ୍ୟକ। ବୋର୍ଡ଼ର କନେକ୍ସନ୍ ଅନୁସାରେ ତାରକୁ ମାପିକି କାଟିପାରିବ। ପ୍ରଥମେ ନ୍ୟୁଟ୍ରାଲ ପଏଣ୍ଟରେ ହୋଲ୍ଡର୍ର ଆମେ ଗୋଟେ ତାରକୁ କନେକ୍ଟ କରିବା ଆମର ନିଅନ୍ ଟେଷ୍ଟର୍ ସାହାଯ୍ୟରେ, ଠିକ୍ ଅଛି। ଏବଂ ତାହାର ଆଉ ଗୋଟେ ପଏଣ୍ଟକୁ ଆମେ ନ୍ୟୁଟ୍ରାଲ ସହିତ ଯେଉଁ ଲଗାଇବା କେଉଁଠି, ଫାଇଭ୍ ପିନ୍ର ସକେଟ୍ରେ, ଠିକ୍ ଅଛି। ତାରକୁ ଭଲସେ ଦେଖ, ଫାଷ୍ଟ ଲାଗିଲା ହୋଲ୍ଡର୍ରୁ, ଗଲା କେଉଁଠିକି ଫାଇଭ୍ ପିନ୍ର ନ୍ୟୁଟ୍ରାଲ ପଏଣ୍ଟ ସକେଟ୍କୁ, ଠିକ୍ ଅଛି। ତାପରେ ଆଉ ଖଣ୍ଡେ ଛୋଟ ତାର ନେବା, ତାହାକୁ କନେକ୍ଟ କରିବା କେଉଁଠି, ଇଣ୍ଡିକେଟର୍ ସହିତ। ଇଣ୍ଡିକେଟର୍ର ଗୋଟେ ପଏଣ୍ଟରେ ଆମେ ତାକୁ କନେକ୍ଟ କରିବା, ଠିକ୍ ଅଛି। ଏବଂ ତାହାର ଆଉ ଗୋଟେ ପଏଣ୍ଟକୁ ଆମେ ନେଇ କନେକ୍ଟ କରିବା କେଉଁଠି, ସୁଇଚ୍ର ଗୋଟେ ପଏଣ୍ଟରେ, ହେଲା। ସୁଇଚ୍ର ଗୋଟେ ପଏଣ୍ଟରେ ଏହାକୁ ଆମେ କନେକ୍ଟ କରିବା, ଏବଂ ଦେଖ ଭଲସେ ସୁଇଚ୍ର ଗୋଟେ ପଏଣ୍ଟରେ କନେକ୍ଟ ହୋଇଗଲା। ଆଉ ଖଣ୍ଡେ ତାର ନେବା, ତାକୁ କନେକ୍ଟ କରିବା ସୁଇଚ୍ର ଆଉ ଗୋଟେ ପଏଣ୍ଟରେ। ସମସ୍ତ କନେକ୍ସନ୍କୁ ଭଲସେ ଦେଖୁଥାଅ। ସୁଇଚ୍ର କନେକ୍ଟ ହେଲା ପରେ ତାହାର ଅନ୍ୟ ପଏଣ୍ଟକୁ ଆମେ ସଂଯୋଗ କରିବା ଫାଇଭ୍ ପିନ୍ର, ଆଉ ଯେଉଁ ବାକି ଥିବା ପଜିଟିଭ୍ ପଏଣ୍ଟ ବା ଫେଜ୍ ପଏଣ୍ଟରେ, ଠିକ୍ ଅଛି। ଭଲସେ ଧ୍ୟାନ ଦେଇ ଦେଖୁଥାଅ, କନେକ୍ସନ୍ଟି ସଠିକ୍ ଭାବରେ ହେବା ଉଚିତ। ଏବଂ ଆଉ ଯେଉଁ ଗୋଟେ ପଏଣ୍ଟ ପଡ଼ିଲା, ତାକୁ ହୋଲ୍ଡର୍ରୁ ଆମେ କନେକ୍ସନ୍ କରିବା। ହୋଲ୍ଡର୍ରୁ କନେକ୍ସନ୍ କଲା ପରେ ତାରଟିର ଅନ୍ୟ ପଏଣ୍ଟକୁ ଆମେ ନେଇ ସଂଯୋଗ କରିବା ଇଣ୍ଡିକେଟର୍ରେ ବାକି ଥିବା ଅନ୍ୟ ପଏଣ୍ଟରେ, ଠିକ୍ ଅଛି। କେଉଁଠି ଲଗାଇଲେ, ଇଣ୍ଡିକେଟର୍ରେ ଆଣିଲେ କେଉଁଠୁ, ହୋଲ୍ଡର୍ରୁ। ଆଉ ଥରେ ଏହି ସଂଯୋଗଟିକୁ ଭଲ ଭାବେ ଦେଖିନେବା। ପ୍ରଥମେ ଫାଇଭ୍ ପିନ୍ରୁ ଗୋଟେ ପଏଣ୍ଟ ଯାଇ ହୋଲ୍ଡର୍ରେ ଲାଗିଲା, ଆଉ ଗୋଟେ ପଏଣ୍ଟ ଫାଇଭ୍ ପିନ୍ରୁ ଯାଇ ଆମର ସୁଇଚ୍ରେ ଲାଗିଲା, ସୁଇଚ୍ରୁ ଆଉ ଗୋଟେ ପଏଣ୍ଟ ଯାଇ ଲାଗିଲା ଇଣ୍ଡିକେଟର୍ରେ, ଇଣ୍ଡିକେଟର୍ରୁ ଆଉ ଗୋଟେ ପଏଣ୍ଟ ଯାଇ ଲାଗିଲା ହୋଲ୍ଡର୍ରେ, ଠିକ୍ ଅଛି। ଭଲସେ ଦେଖିନିଅ। ଏବେ ସପ୍ଲାଏ ତାରଟିକୁ ଏଥିରେ ସଂଯୋଗ କରିବା, ଯାହାଦ୍ୱାରା ବୋର୍ଡ଼କୁ କରେଣ୍ଟ ଆସିବ। ପ୍ରଥମେ ଏହି ତାରଟିକୁ କେଉଁଠି ସଂଯୋଗ କରିବା, ଆମର ଯେଉଁ ଇଣ୍ଡିକେଟର୍ ଅଛି ତା ପଛପଟରେ ଥିବା ଦୁଇଟି ପଏଣ୍ଟରେ ସଂଯୋଗ କରିବା। ଗୋଟେ ପଏଣ୍ଟକୁ ସେଠି ସଂଯୋଗ କର ଯେଉଁଟା ଯାଇଛି ହୋଲ୍ଡର୍କୁ, ଠିକ୍ ଅଛି। ହୋଲ୍ଡର୍ରୁ ଗୋଟେ ପଏଣ୍ଟ ଲାଗିଛି କେଉଁଠି, ଇଣ୍ଡିକେଟର୍ ସହିତ, ସେଇଠି ଆମେ ସଂଯୋଗ କଲେ। ଆଉ ଗୋଟେ ପଏଣ୍ଟକୁ କେଉଁଠି ସଂଯୋଗ କରିବା, ଯେଉଁଠି ଇଣ୍ଡିକେଟର୍ରେ ଲାଗିକି ଯାଇଛି କେଉଁଠିକି, ଆମର ସୁଇଚ୍କୁ ଯାଇଛି, ଠିକ୍ ଅଛି। ଏହାକୁ ଭଲସେ ଦେଖ, କେଉଁଠି ଲାଗିଲା, ଦୁଇ ପଏଣ୍ଟରେ ଲାଗିଲା, କାହାର, ଇଣ୍ଡିକେଟର୍ ଲାଗିକି କେଉଁଠି ଲାଗିଲା, ଗୋଟେ ଲାଗିକି ଗଲା ହୋଲ୍ଡର୍କୁ, ଏଇ ପଏଣ୍ଟକି ଭଲସେ ଦେଖ। ଆଉ ଗୋଟେ ପଏଣ୍ଟ ଲାଗିଗଲା କେଉଁଠିକି, ସୁଇଚ୍କି। ଏହି ଚିତ୍ର ଅନୁସାରେ ତୁମେ ସେଇଟାକୁ ମିଳାଇ ନିଅ, ଠିକ୍ ଅଛି। ସମସ୍ତ କନେକ୍ସନ୍ ଗୁଡ଼ିକୁ ସଠିକ୍ ଭାବେ ଚେକ୍ କରିସାରିବା ପରେ ଏହି ବୋର୍ଡ଼ଟିକୁ ଆମେ ଫିଟିଂ କରିନେବା। ନିଅନ୍ ଟେଷ୍ଟର୍ ସାହାଯ୍ୟରେ ଏହି ସ୍କ୍ରୁ ଗୁଡ଼ିକୁ ଆମେ ଫିଟିଂ କରିପାରିବା, ଏବଂ ଦୁଇଟି ସ୍କ୍ରୁ ଏଠି ଫିଟିଂ କରି ଆମେ ଏହି ବୋର୍ଡ଼ଟିକୁ ଚେକିଂ କରିନେବା। ଏହି ପ୍ଲଗ୍ ସାହାଯ୍ୟରେ ଆମେ 230 ଭୋଲ୍ଟ ଏସି କରେଣ୍ଟ ଏଠି ସପ୍ଲାଏ ଦେବା। ଟେଷ୍ଟିଂ କରିବା ପାଇଁ ଦୁଇ ଖଣ୍ଡ ତାର ଆବଶ୍ୟକ, ଯାହାର ଗୋଟେ ଏଣ୍ଡରେ ତୁମେ ଗୋଟେ ଟୁଇପିନ୍ ସଂଯୋଗ କରିନେବ, ଏବଂ ଗୋଟେ 100 ୱାଟ୍ର ବଲ୍ବ ଆବଶ୍ୟକ, ଯାହାଦ୍ୱାରା ବଲ୍ବଟି ଗ୍ଲୋ କଲେ ଆମେ ଗୋଟେ କଏଲ୍ର କଣ୍ଟିନ୍ୟୁଟି ଦେଖିପାରିବା, ଠିକ୍ ଅଛି। ବଲ୍ବଟିକୁ ହୋଲ୍ଡର୍ରେ ଭଲସେ ସଂଯୋଗ କରିନିଅ। ସଂଯୋଗ କରିସାରିବା ପରେ ସେଇ ଟୁ ପିନ୍ଟିକୁ ଆମର ଫାଇଭ୍ ପିନ୍ରେ ସଂଯୋଗ କରିନିଅ, ଏବଂ ସଂଯୋଗ କରିସାରି ସେଠି ଆମର ପାୱାର ସପ୍ଲାଏ ସୁଇଚ୍ଟି ଅନ୍ କରିନିଅ। ଅନ୍ କରିସାରିଲା ପରେ ଏଠି ବୋର୍ଡ଼କୁ କରେଣ୍ଟ ଆସିଯାଇଅଛି, ଇଣ୍ଡିକେଟର୍ଟି ଗ୍ଲୋ କରୁଛି ଦେଖିନିଅ। ତାପରେ ଆମର ଏହି ସୁଇଚ୍ଟିକୁ ଅନ୍ କରିନିଅ। ଏହି ବୋର୍ଡ଼କୁ କରେଣ୍ଟ ଆସି ଏହି ଫାଇଭ୍ ପିନ୍ ମଧ୍ୟ ଦେଇ ଟୁ ପିନ୍ ବାଟେ ଏଠିକି ଆସିଯାଇଅଛି। ଦେଖ, ଏହି ଦୁଇଟି ତାରକୁ ସଂଯୋଗ କଲେ ବଲ୍ବଟି ଗ୍ଲୋ କରିଅଛି। ଗୋଟେ ଫ୍ୟାନ୍ର କଏଲ୍କୁ ଆଣି ତାହାର ଦୁଇ ଏଣ୍ଡରେ ଏହି ଦୁଇଟି ତାରକୁ ଜଏଣ୍ଟ କରିବା ପରେ ଯଦି ବଲ୍ବଟି ଗ୍ଲୋ କରିବ ତାହେଲେ ଆମେ ଜାଣିବା ଫ୍ୟାନ୍ କଏଲ୍ଟି ଭଲ ଅଛି, ଯଦି ଗ୍ଲୋ କରିବ ନାହିଁ ତାହେଲେ ଆମେ ଜାଣିବା ଫ୍ୟାନ୍ କଏଲ୍ଟି ସର୍ଟ ଅଛି ବା ମଝିରେ କେଉଁଠି କଟିଯାଇଅଛି। ଏହିଭଳି ଟେଷ୍ଟିଂ ଲ୍ୟାମ୍ପ ବା ସିରିଜ୍ ବୋର୍ଡ଼ ସମସ୍ତ ଇଲେକ୍ଟ୍ରିକାଲ୍ ଦୋକାନରେ ଥାଏ, ଯେଉଁମାନେ ଫ୍ୟାନ୍, ମଟର୍ ଏବଂ ଗ୍ରାଇଣ୍ଡର୍ ମରାମତି କରିଥାନ୍ତି, ଠିକ୍ ଅଛି। ଆଜିର ଭିଡ଼ିଓରେ ଏତିକି।
ଏବଂ ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ନେକ୍ସଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।